ମାତ୍ର ତାଙ୍କର କ୍ୟାରେକ୍ଟର ହେଉଛି ଇଆଡ଼ୁ ତାଠୁ ପଇସା ନେବା। ସିଏ ବୋଧେ ବିଜେପି ଠୁ ପଇସା ନେଇଛି, ବିଜେଡ଼ି ଠୁ ପଇସା ନେଇଛନ୍ତି, ତାଙ୍କ ଭିତରେ ଦେନ ନେନ ଚାଲିଛି। କଂଗ୍ରେସ କାହାଠୁ ଟଙ୍କାଟା ଛୁଇଁନି, କେବେ ଛୁଇଁବନି, ନୀତି ଆଦର୍ଶକୁ ଗ୍ରହଣ କରେ କଂଗ୍ରେସ। ଆମେ ମମତା ମେୟର ମୃତ୍ୟୁ ପାଇଁ ଦାବି କରିଛୁ ପ୍ରପର ଇନକ୍ୱାରି କରାଯାଉ, ଯିଏ ଇନଭଲ୍ଭ ସେ ନିରୀହ ଜୀବନ ଯାଇଛି, ଯେଉଁ ସ୍ତ୍ରୀ ଝିଅଟିର ଜୀବନ ଯାଇଛି, ଦଣ୍ଡ ଯେମିତି ପାଇବ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ। ଆମେ ସେଥିପାଇଁ ବାହାରିଥିଲୁ ବନ୍ଦ କରିବା ପାଇଁ। ଜୁଡ଼ିସିଆଲ ହାତ ବର୍ଷି ହୋଇଗଲାଣି, ଆଡ଼ମିନିଷ୍ଟ୍ରେସନ ହାତ ବର୍ଷି ହୋଇଗଲାଣି, ଏସ୍ପି ତ ଛାଡ଼, ପୋଲିସ ଯାହା ହାତ ବର୍ଷି ହୋଇଯାଇ, ଡିଜି ସହ କିଛି ଆପତ୍ତି ନାହିଁ। ଏକା ଦିନକେ କ'ଣ ପଳେଇବ? ଇଏ ମହାପାପ, ଇଏ ପାପ ଫୁଟିକିରି ବାହାରିବ। ମୁଖ୍ୟମନ୍ତ୍ରୀ ତମେ ବସେଇ ଦେଇ କଳଙ୍କିତ ହୋଇଗଲେ ଏକଦମ, ଓଡ଼ିଶାବାସୀ ଭାରତବାସୀ ନିନ୍ଦା କରୁଛନ୍ତି ତୁମକୁ, ଜଣେ କଳଙ୍କିତ ମୁଖ୍ୟମନ୍ତ୍ରୀ ତମେ। ତେଣୁ ଆମେ ଯେ ଏଇଠି ସରିଯିବ ତା ନାହିଁ, ଇଏ ଆନ୍ଦୋଳନ ଚାଲିଛି, ଚାଲିବ। ପ୍ରକୃତ ତଥ୍ୟ ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ, ପନିଶମେଣ୍ଟ ନହେଲା ପର୍ଯ୍ୟନ୍ତ ଛାତ୍ର ସଭା, ଯୁବ ସମାଜ, କଂଗ୍ରେସ ଭାଇ ଭଉଣୀମାନେ, ଝିଅମାନେ ସମସ୍ତେ ଆମେ ହେଇକି ଏହାର ମୁକାବିଲା କରିବୁ। ଆମେ ପିସ୍ଫୁଲ୍ ଡେମୋନ୍ଷ୍ଟ୍ରେସନ୍ ଖାଲି କରୁ, ଆମେ ରୋଡ଼ ଜାମ୍ କରିବୁନି, ଅଟକାଇବୁନି, ଗଣ୍ଡଗୋଳ କରିବୁନି, ଆପିଲ୍ କରିବୁ। ନିରୀହ ଲୋକଙ୍କୁ ଆମେ ଆପିଲ୍ କରିବୁ, ନିରୀହ ଝିଅଟିର ମାନେ ଯେମିତି ପ୍ରମାଣ ମିଳିବ, ପନିଶମେଣ୍ଟ ସେ ପାଇବ, ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ସେଥିପାଇଁ ଆମେ ଏକା ଦିନକ ପ୍ରମାଣପତ୍ର ଏଇନା ନୁହଁ, ଇଏ ଚାଲିଲା ଶେଷ ପର୍ଯ୍ୟନ୍ତ ଯେପରି ତଥ୍ୟ ନ ବାହାରିଛି ପନିଶମେଣ୍ଟ ନ ହୋଇଛି।